Praise the Lord. Praise the Lord. प्रभुଙ୍କ महान नामର ଧନ୍ୟବାଦ ହଉ ସେମାନେ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନିଧ୍ୟ ମଧ୍ୟକୁ ଆସିବା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ସତ୍ୟ ସମାଚାର 15ତମ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଆମମାନେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହଉଛନ୍ତି ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥା ହଉଛନ୍ତି ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ ଆଜି ଆମମାନେ ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ଆଲୋଚ୍ୟ ପ୍ରସଙ୍ଗ ହଉଛି ପବିତ୍ରତାର ଚାବିକାଠି ପବିତ୍ରତାର ଚାବିକାଠି keys of holiness keys of holiness ପବିତ୍ରତାର ଚାବିକାଠି ପ୍ରିୟ ଭାଇ ଭଉଣୀ ମାନେ ସବୁ ପାଇଁ ଗୋଟିଏ ମାଧ୍ୟମ ଅଛି ଆମେ କଣ ହେଇପାରିବା ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପବିତ୍ରତାର ଚାବିକାଠି କଣ ପବିତ୍ରତା ଆମ ଜୀବନରେ କେତେ ଯେ ଜରୁରୀ ଅଟେ ପବିତ୍ରତା ଆମ ଜୀବନ ପାଇଁ କେତେ ଆବଶ୍ୟକ ଆମେ ଜାଣୁ ଆମର ସାରା ଜୀବନ ଆମେ ସଂଘର୍ଷ କରୁଛୁ ପବିତ୍ରତା ପାଇଁ ଆମେ ଗୋଟେ ଅପବିତ୍ର ଜଗତ ପାପରେ ପରିପୂର୍ଣ୍ଣ ଜଗତ ଏମିତି ଜଗତରେ ବାସ କରୁଛୁ ଆମେ ପ୍ରତ୍ୟେକ ସାନ ବଡ ସମସ୍ତେ ବିଶ୍ୱାସୀ ସେବକ ସେବିକା ସମସ୍ତେ ଆମେ ସଂଘର୍ଷ କରୁଛୁ ପବିତ୍ରତା ପାଇଁ ଆଜି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଧ୍ୟାନ କରିବା ପାଇଁ ଯିବା କିପରି ଆମେ ପବିତ୍ର ହେଇପାରିବା କିପରି ଆମେ ପବିତ୍ର ଜୀବନ କାଟି ପାରିବା ସେ ସମ୍ପର୍କରେ ଆମେ ଅଳ୍ପ ସମୟ ଆମେ ଆଲୋଚନା କରିବା ପ୍ରିୟ ଭାଇ ଭଉଣୀ ମାନେ ଆଜିର ପ୍ରସଙ୍ଗ ଆମ ପାଇଁ ଅତି ଜରୁରୀ ଅଟେ କାରଣ ଏଇ ବାକ୍ୟ ଆମ ପାଇଁ ଅତି ଅତି ଜରୁରୀ ଆମେ କିପରି ପବିତ୍ର ହେଇପାରିବା ଆମେ ଗୁଡେ ବିଷୟକୁ ଆମେ ନେଗ୍ଲେକ୍ଟ କରୁ ଆଉ ସେଇଗୁଡାକ ଆମ ଜୀବନରେ ବହୁତ ସମସ୍ୟା ନେଇ ଆସେ ଯଦି ଆମେ ପଢିବା ଯୋହନ 17 ତାର 17 ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ ତାର 17 ପଦ ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର ତୁମ୍ଭର ବାକ୍ୟ ତ ସତ୍ୟ ଲେଖାଯାଉଛି ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର ତୁମର ବାକ୍ୟ ତ ସତ୍ୟ ପ୍ରିୟ ଭାଇ ମାନେ ପବିତ୍ରତାର ଚାବିକାଠି ହେଉଛି ପରମେଶ୍ୱରଙ୍କ ବାକ୍ୟ ଏଠି କଣ ଲେଖାଯାଉଛି ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର ତୁମର ବାକ୍ୟ ତ ସତ୍ୟ ମାନେ ଏଇ ସତ୍ୟ ବାକ୍ୟ ଦ୍ୱାରା ଆପଣ ପବିତ୍ର ହେଇପାରିବେ ବାକ୍ୟ ଆମକୁ କଣ କରେ ବାକ୍ୟ ଆମକୁ ପବିତ୍ର କରିଥାଏ ଆମେ ପବିତ୍ର ଜୀବନ ପାଇଁ ସଂଘର୍ଷ କାହିଁକି କରୁଛୁ ତାର ମୂଳ କାରଣ କଣ ଅଟେ ପ୍ରିୟ ଭାଇ ଭଉଣୀ ମାନେ ତାର ମୂଳ କାରଣ ହଉଛି ଆମେ ବାକ୍ୟକୁ ଉପେକ୍ଷା କରିଥାଉ ବାକ୍ୟକୁ ଗୁରୁତ୍ୱ ଦେଇନଥାଉ ଆମେ ଖାଲି ପ୍ରାର୍ଥନା କରି ଚାଲିଛୁ ପ୍ରଭୁ ମୁଁ ପବିତ୍ର ହେବା ପାଇଁ ଚାହୁଁଛି ପ୍ରଭୁ ମତେ ପବିତ୍ର କର କିନ୍ତୁ ପବିତ୍ର କେମିତି ହେବା ବାକ୍ୟ ଦ୍ୱାରା ହିଁ ପବିତ୍ର ଆପଣ ବାକ୍ୟକୁ ଯେତେ ଅଧିକ ଗୁରୁତ୍ୱ ଦେବେ ବାକ୍ୟକୁ ଯେତେ ଅଧିକ ପ୍ରାଧାନ୍ୟ ଦେବେ ଆପଣ ସେତିକି ପବିତ୍ରତାର ମାର୍ଗରେ ଆଗେଇ ପାରିବେ ଆଉ ଅନ୍ୟ ଉପାୟ ନାହିଁ ପ୍ରିୟ ଭାଇ ଭଉଣୀ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଶିକ୍ଷା ଦଉଛନ୍ତି ଯେ କିପରି ଆମେ ପବିତ୍ର ହେଇପାରିବୁ ପବିତ୍ରତାର ଚାବିକାଠି ହେଉଛି ଈଶ୍ୱରଙ୍କ ବାକ୍ୟ ଲେଖାଯାଉଛି କଣ ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର ତୁମର ବାକ୍ୟ ତ ସତ୍ୟ ତୁମର ବାକ୍ୟ ତ ସତ୍ୟ ଆମେ କଣ କରିବା ଏଇ ଦିନ ମାନଙ୍କରେ ପରମେଶ୍ୱରଙ୍କ ବାକ୍ୟକୁ ଅଧିକ ପ୍ରାଧାନ୍ୟ ଦେବା ପରମେଶ୍ୱରଙ୍କ ବାକ୍ୟକୁ ଅଧିକ ଗୁରୁତ୍ୱ ଯାହା ଦ୍ୱାରା ଆମେ ପବିତ୍ରତାରେ ବଢିପାରିବା ଆପଣ ଦେଖନ୍ତୁ ଯୋହନ 15 ପର୍ବ ତାର 3 ପଦ ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ ବାକ୍ୟ ଦ୍ୱାରା କଣ ହୁଏ ଲେଖାଯାଉଛି ମୁଁ ତୁମମାନଙ୍କୁ ଯୋଉ ବାକ୍ୟ କହିଅଛି ସେଥି ଦ୍ୱାରା ତୁମେ କଣ ହେଇଛ ସେଥି ଯୋଗୁ ତୁମେ ମାନେ ପରିଷ୍କୃତ ହୋଇ ସାରିଅଛ ବାକ୍ୟ କଣ କରେ ବାକ୍ୟ ଆମକୁ ପରିଷ୍କାର କରେ ବାକ୍ୟ କଣ କରେ ବାକ୍ୟ ଆମକୁ ପରିଷ୍କାର କରେ ତାମାନେ କଣ ଆପଣ ଯେତେ ବାକ୍ୟ ଶୁଣୁଥିବେ ଆପଣ ସେତେ ପରିଷ୍କୃତ ହେଉଥିବେ
देखो आम ए प्रकार नथिलु जब आम नियमित भाव में परमेश्वर वाक्य शुणुचु से वाक्य द्वारा आम परिष्कृत हो वाक्य प्रवचन द्वारा किए पवित्र हुए नहीं केवल वचन द्वारा ही पवित्र हुए आम देश कौन चली प्रवचन चली प्रवचन चली आग टिके भरोसा थिला नहीं साधु सन्यासी मान अच्छा शिक्षा द्वारा लोक मैंने उपकृत हेबे किंतु एई थर मु जो देखिली कुंभ मेला रे जो प्रकार बाबा माने आसी विचित्र रकमर विचित्र धरणर ना से माने पवित्र अटंती ना से शिक्षा क्या पवित्र कर उत्पात से उद्धतपण से मीडिया देखु आश्चर्य लगुच एमाने लोक मान सत्मार्ग कढ़े ने पवित्र मार्ग कढ़े ने मोर प्रिय भाई भनी मान आम केमिति पवित्र हवा वाक्य द्वारा आम केमिति परिष्कृत हवा वाक्य द्वारा देखो तो आपण माने बाइबल ट्यूटोरियल नियमित जड़ित होछन एटा हमर सोमवार रु शनिवार पर्यंत नियमित सकाल 7 रु 8 पर्यंत चले रविवार दिन एथि में करूना हो जे रविवार दिन सकाल जे पर आपण प्रस्तुत होई चर्च को जाई पारे जो ऑनलाइन रे अछंती आमान को यूट्यूब रे सेमन को कहिबा पई चाहे आमे केमिति पवित्र हो आज समय मंडली रो विश्वासी माने संघर्ष करछंती काहे कि वाक्य नहीं वाक्यर दुर्भिक्ष प्राय है जो माने भी प्रचार करने कौन नुआ नुआ उद्भावन गुड़ा कहते स्वप्न दर्शन कथा कहते वाक्य कहना तेणु आपण मान कहवाई चाहे वाक्य को गुरुत्व दिंतु वाक्य को पढ़ंतु कारण वाक्य ही आपण को परिष्कृत कर वाक्य ही आमको पवित्र कर मोर प्रिय भाई भौणी माने प्रभु मान अनुग्रह करंतु जे माने अधिक जत्नवान हो परमेश्वर वाक्य कारण पवित्रतार चाबिकाठी होची परमेश्वर वाक्य आपण जो देखिबे गीत संहिता तर 12 पर्व 6 पद गीत संहिता 12 तर 6 सदा प्रभु को वाक्य सबु निर्मल वाक्य ताहा मृत्तिकार उहाई रे परीक्षित 7 थर परिष्कृत रूपा तुल्य कौन लिखा है सदा प्रभु को वाक्य सब निर्मल वाक्य ता सब मृत्तिकार कुम्हाई रे कौन लिखा है 7 थर परिष्कृत सुवर्ण 7 थर परिष्कृत सदा प्रभु वाक्य एते निर्मल अटे 7 थर परिष्कृत नियारे परिष्कार ही बाहरी वाक्य कौन अटे परमेश्वर वाक्य एमिति सिद्ध वाक्य जब आम पढ़ू एते परिष्कृत वाक्य तेणु आम वाक्य द्वारा परिष्कृत हो वाक्य द्वारा आम केमती परिष्कृत हो वाक्य निजे परिष्कृत अटे परिष्कृत वाक्य अटे आम बाइबल रे देखी अनेक लोक वाक्य शुणा द्वारा परिष्कृत आमे वाक्य शुणा समय निजक देखी पार्छ यह एते परिष्कृत जे जेते बड़ पापी को कौन करिथाए पवित्र करिथाए तेणु देखिए वाक्य शुणा द्वारा चोर गुड़ाक डकायत दुष्कर्मकारी अशुद्धाचारी व्यक्ति वाक्य शुणिला परिवर्तन हुए आप देखिए गाँ गहली रे एते कदर्य जीवन काटिबा लोक एते पापरे जीवन काटिबा लोक माने वाक्य शुणिला परिवर्तन हो जाए को प्रचार को क्या परिवर्तन कर को प्रचार क्या परिवर्तन कर परिवर्तन कर तो परमेश्वर वाक्य परिवर्तन तेणु प्रभु मान अनुग्रह करते बुझापी जे वाक्य हमको कौन करे पवित्रतार चाबिकाठी होची परमेश्वर वाक्य गीत संहिता 19 7 पद रु जदि आम 13 पद पर्यंत पढ़ी पढ़ी
ମୁଁ ପଢୁଛି ଆପଣଙ୍କ ସଦାପ୍ରଭୁ ପାଇଁ, ପଢନ୍ତୁ ପଢନ୍ତୁ। ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ, ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ, ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ, ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ, ସଦାପ୍ରଭୁଙ୍କ ଭୟ ସୂଚି, ସଦାକାଳ ସ୍ଥାୟୀ, ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତ ଭାବେ ନ୍ୟାଯ୍ୟ, ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁଚାକଠାରୁ ସୁମିଷ୍ଟ, ଆହୁରି ତଦ୍ୱାରା ତୁମ୍ଭ ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାଫଳ ଥାଏ। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର, ଦୁଃସାହସ ଜନିତ ସବୁ ପାପର ହିଁ ଆପଣା ଦାସକୁ ଅଟକାଇ ରଖ, ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହା ପରାଧରୁ ପରିଷ୍କୃତ ହେବି। ଏ କେମିତି ହୁଏ ପ୍ରିୟ ଭାଇ ଭଉଣୀ ମାନେ? ଜଣେ ବ୍ୟକ୍ତି ପବିତ୍ର କେମିତି ହୁଏ? ସେ ହୁଏ ପରମେଶ୍ୱରଙ୍କ ବାକ୍ୟରୁ। ଆଉ ପରମେଶ୍ୱରଙ୍କ ବାକ୍ୟ କେମିତି ଲେଖାଯାଉଛି? ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟ ଜନକ। ଏହା ଶରୀର ପାଇଁ ନୁହଁ, ପ୍ରାଣର ସ୍ୱାସ୍ଥ୍ୟ ଜନକ। ଆମେ କଣ କରୁଛୁ? ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି। ତ ଆମେ କଣ କରୁଛୁ? ଆମେ ଶାରୀରିକ ସୁସ୍ଥତା ପାଇଁ ହିଁ ବ୍ୟତିବ୍ୟସ୍ତ ହଉଛୁ। କିନ୍ତୁ ଏଠି ଲେଖା ଅଛି କଣ? ପ୍ରାଣର ସ୍ୱାସ୍ଥ୍ୟ ଜନକ ମଧ୍ୟ ସେ। ଆମକୁ ଶାରୀରିକ ସୁସ୍ଥ ସ୍ୱାସ୍ଥ୍ୟ ଦରକାର, ତା ସହିତ ପ୍ରାଣର ବି ସୁସ୍ଥତା ଦରକାର। ଲେଖାଯାଉଛି କଣ? ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟ ଜନକ, ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିରେ ଜ୍ଞାନଦାୟକ। ଅଳ୍ପ ବୁଦ୍ଧି ଆମକୁ ବୁଦ୍ଧିଆ କଣ କରେ? ବାକ୍ୟ ଆମକୁ ବୁଦ୍ଧିମାନ କରେ। ସଦାପ୍ରଭୁଙ୍କ ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ, ସଦାପ୍ରଭୁଙ୍କ ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ, ସଦାପ୍ରଭୁଙ୍କ ଭୟ ସୂଚି ଓ ସଦାକାଳ ସ୍ଥାୟୀ। ତାପରେ ଲେଖାଯାଉଛି କଣ ଦେଖନ୍ତୁ? ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତ ଭାବେ ନ୍ୟାଯ୍ୟ, ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ବାଞ୍ଛନୀୟ କିଏ? ସୁବର୍ଣ୍ଣ ଠାରୁ ଆମେ ଅଧିକ ବାଞ୍ଛା କରୁ କି? ବାଞ୍ଛା କରୁ କି? ମୁଁ ଅନେକଙ୍କୁ ଦେଖିଛି ବେକ ଭର୍ତ୍ତି ସୁନା ପିନ୍ଧିଥିବେ କିନ୍ତୁ ବାଇବଲ ପଢନ୍ତି ନାହିଁ। ତାମାନେ ତାକୁ କଣ ବାଞ୍ଛନୀୟ? ତାକୁ ବାକ୍ୟ ବାଞ୍ଛନୀୟ ନୁହଁ, ତାକୁ ସୁବର୍ଣ୍ଣ ବାଞ୍ଛନୀୟ। କିନ୍ତୁ ସତ୍ୟ ବିଶ୍ୱାସରେ କଣ ଦରକାର? ତାକୁ ସୁବର୍ଣ୍ଣ ଅପେକ୍ଷା ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ତାର ବାଞ୍ଛନୀୟ ହେବା ଦରକାର। ଏହା କଣ କରେ? ଆମକୁ ଭ୍ରାନ୍ତିରୁ ରକ୍ଷା କରେ, ଗୁପ୍ତ ଦୋଷରୁ ରକ୍ଷା କରେ, ଦୁଃସାହସ ପାପରୁ ଆମକୁ ରକ୍ଷା କରେ। ସେ ଆମ ଉପରେ କର୍ତ୍ତୃତ୍ୱ କରିବାକୁ ଦେବ ନାହିଁ। ଆମେ ମହା ଅପରାଧରୁ ରକ୍ଷା ପାଇବୁ କେବଳ ବାକ୍ୟ। ପବିତ୍ରତାର ଚାବିକାଠି କଣ? ବାକ୍ୟ ଅଟେ। Keys of holiness is the word of God. ପରମେଶ୍ୱରଙ୍କ ବାକ୍ୟ ପବିତ୍ରତାର ଚାବିକାଠି ଅଟେ। ଆପଣ ଯେତିକି ବାକ୍ୟ ଶୁଣୁଥିବେ, ଏଇଟା ସତ୍ୟ ସମାଚାରର 15 ଅଧ୍ୟାୟରେ ଆମେ ଅଧ୍ୟୟନ କରୁଛୁ। ଆପଣ ଲେଖି ରଖିଥାନ୍ତି। ଯେତେବେଳେ ଆପଣଙ୍କ ଜୀବନରେ ପବିତ୍ରତା କମିଯିବ, ଆପଣ ସଂଘର୍ଷ କରିବେ, ସେଇ ସମୟରେ ବାକ୍ୟକୁ ଧ୍ୟାନ ଦେଇପାରିବେ ଯେ ମୁଁ କାହିଁକି ପବିତ୍ରତାର ଆଗକୁ ବଢୁନି, ମୋ ଜୀବନରେ ପବିତ୍ରତା କାହିଁକି ବନ୍ଦ ହେଇଯାଇଛି। ଆପଣ ତାଲା ଖୋଲି ପାରିବେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ସଚେତନ କରାଉଛନ୍ତି ଯେ ଆମକୁ ପବିତ୍ର ହେବାର ଅଛି, କିନ୍ତୁ ପବିତ୍ର କେମିତି ହେଇପାରିବ? ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମ ପ୍ରତ୍ୟେକ ଗୋଟେ ସୁଯୋଗ ଦେଇଛନ୍ତି। ଆମେ କଣ କରିପାରିବା? ପରମେଶ୍ୱର ବାକ୍ୟକୁ ଫେରି ଯାଇପାରିବା। ଆପଣ ଯଦି ଦେଖିବେ ଦ୍ୱିତୀୟ ରାଜାବଳୀ 22 ପର୍ବ ତାର 11 ପଦ, ଆପଣ 8 ପଦ ଆଗ ପଢନ୍ତୁ। ଦ୍ୱିତୀୟ ରାଜାବଳୀ 22 ପର୍ବ ତାର 8 ପଦ ପ୍ରଥମରେ ପଢନ୍ତୁ। ସେତେବେଳେ ହିଲ୍କିୟ ମହାଯାଜକ ସାଫନ ଲେଖକକୁ କହିଲା, ଆମ୍ଭେ ସଦାପ୍ରଭୁଙ୍କ ଗୃହରେ ଏହି ବ୍ୟବସ୍ଥା ପୁସ୍ତକ ପାଇଅଛୁ। ଆଉ ଏଠି କଣ ହିଲ୍କିୟ ଲେଖାଯାଉଛି ଦେଖନ୍ତୁ, ଏଠି କଣ ଲେଖାଯାଉଛି ଦେଖନ୍ତୁ, ଯେ ପରମେଶ୍ୱରଙ୍କର ଗୃହରେ ବ୍ୟବସ୍ଥା ପୁସ୍ତକ ହଜି ଯାଇଛି। ତାକୁ କେହି ବ୍ୟବହାର କରୁନାହାନ୍ତି। ବାଇବଲକୁ କେହି ବ୍ୟବହାର କରୁନାହାନ୍ତି।
ବ୍ୟବସ୍ଥା ପୁସ୍ତକ କେହି ବ୍ୟବହାର କରୁନାହାନ୍ତି। ଏମିତି ଗୋଟେ ସମୟ ଆସିଯାଇଛି। ଲେଖାଯାଉଛି କଣ, ସେତେବେଳେ ହିଲ୍କିୟ ମହାଯାଜକ ସାଫନ ଲେଖକୁ କହିଲେ, ଆମେ ସଦାପ୍ରଭୁଙ୍କ ଗୃହରେ ଏହି ବ୍ୟବସ୍ଥା ପୁସ୍ତକ ପାଇଅଛୁ, ବାହାରେ ନାହିଁ, ସେ ଘରେ ଏକା ଆମେ ପାଇଛୁ, ଖୋଜିକି ଆମେ ପାଇଛୁ। 11 ପଦ। ଏଥିରେ ରାଜା ସେହି ବ୍ୟବସ୍ଥା ପୁସ୍ତକର ବାକ୍ୟ ଶ୍ରବଣ କରନ୍ତେ ଆପଣା ବସ୍ତ୍ର ଚିରିଲେ। ହଁ, ଯେତେବେଳେ ତାଙ୍କ ପାଖରେ ପାଠ କରାଗଲା, ବାକ୍ୟ ଶୁଣିଲେ, ରାଜା ଆଉ ସିଂହାସନରେ ବସି ପାରୁନାହାନ୍ତି, ରାଜା ଆଉ ଫୁଟାଣି ମାରି ପାରୁନାହାନ୍ତି, ରାଜା ଆଉ ଗର୍ବ କରିପାରୁନାହାନ୍ତି। ରାଜା କଣ କରୁଛନ୍ତି? ଆପଣା ବସ୍ତ୍ର ଚିରୁଛନ୍ତି। ମୋର ପ୍ରିୟ ମାନେ, ବସ୍ତ୍ର ଚିରିବା ଏଇଟା ଅନୁତାପର ଚିହ୍ନ ଅଟେ। ବସ୍ତ୍ର ଚିରିବା, ଭସ୍ମରେ ବସିବା, ଅଖା ପିନ୍ଧିବା, ଏଇଟା ପୁରାତନ ନିୟମର କଣ ଥିଲା? ଗୋଟେ ଅନୁତାପର ଚିହ୍ନ ଥିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଟା ଆମେ ଦେଖୁଛୁ କଣ, ଏ ବ୍ୟବସ୍ଥା ପୁସ୍ତକ ଶୁଣିବା ସଙ୍ଗେ ସଙ୍ଗେ ସେ ରାଜା କଣ କରୁଛନ୍ତି? ବସ୍ତ୍ର ଚିରୁଛନ୍ତି। ଆଜିର ସମୟରେ ମଣ୍ଡଳୀରେ ଲୋକମାନେ ଅନୁତପ୍ତ ହେଉନାହାନ୍ତି କାହିଁକି? ପାପରୁ ଫେରୁନାହାନ୍ତି କାହିଁକି? ତା ପଛରେ ଗୋଟେ କାରଣ କଣ? ବାକ୍ୟ କମି ଯାଇଛି, ଅନ୍ୟ ବିଷୟ ବଢି ଯାଇଛି, ବାକ୍ୟ ନାହିଁ। ବାକ୍ୟ, ମୁଁ ଦେଖିଛି ମିଟିଂ ଗୁଡାକରେ ଅନେକ ପୁଅ ଝିଅ ମାନେ, ଭାଇ ଭଉଣୀ ମାନେ ବାକ୍ୟ ଶୁଣୁ ଶୁଣୁ ଶୁଣେ କାନ୍ଦିବା ଆରମ୍ଭ କରନ୍ତି। ବାକ୍ୟ ଶୁଣୁ ଶୁଣୁ ସେମାନଙ୍କ ଚେହେରା ବଦଳିଯାଏ, ଆଖି ଓଦା ହେଇଯାଏ, ରୁମାଲ ଧରି ପଛୁଥାନ୍ତି। କାହିଁକି? ବାକ୍ୟ ଦ୍ୱାରା ସେମାନେ ନିଜେ ଦେଖାଯାଆନ୍ତି, ଯୋଉ ଚେହେରା ଦେଖାଯାଏ, ଯୋଉ ଅସଲ ରୂପକୁ ଜାଣିପାରନ୍ତି। ପବିତ୍ରତାର ଚାବିକାଠି ହେଉଛି ପରମେଶ୍ୱରଙ୍କର ବାକ୍ୟ। ବାକ୍ୟ ଶୁଣିବା ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ରାଜା ଆପଣ ବସ୍ତ୍ର ଚିରିବାକୁ ଆରମ୍ଭ କରୁଛନ୍ତି। ମୋର ପ୍ରିୟ ମାନେ, ଦୁଃଖର କଥା କଣ, ସେଇ ବାକ୍ୟ ଏଇ ଦିନ ମାନଙ୍କରେ ଆମ ମାନଙ୍କର ମଣ୍ଡଳୀରେ, ପରିବାରରେ, ବ୍ୟକ୍ତି ଯୋଉ ଦେଖାଯାଉନି, ଯାହା ଦ୍ୱାରା ପବିତ୍ରତାରେ ଆମେ ଆଗକୁ ବଢି ପାରୁନି। ପ୍ରଭୁ ଆଜି ଆପଣ ମାନଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ନେହେମିଆ ପୁସ୍ତକ ଯଦି ଖୋଲିବେ, ତାର 8 ଅଧ୍ୟାୟ, ତାର 9 ପଦ। ନେହେମିଆ ତାର 8ରୁ 9। ପୁଣି ଶାସନକର୍ତ୍ତା ନେହେମିଆ ଓ ଅଧ୍ୟାପକ ଏଜ୍ରା, ଯାଜକ ଓ ଲୋକମାନଙ୍କର ଶିକ୍ଷକ ଲେବ୍ୟମାନେ ସମସ୍ତ ଲୋକଙ୍କୁ କହିଲେ, ଆଜ ଦିନ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ଶୋକ ନ କର କି ରୋଦନ ନ କର, କାରଣ ବ୍ୟବସ୍ଥାର ବାକ୍ୟ ଶ୍ରବଣ କରନ୍ତେ ସମସ୍ତ ଲୋକ ରୋଦନ କଲେ। ଦେଖନ୍ତୁ କଣ ଲେଖାଯାଉଛି, ଯେତେବେଳେ ଏ ବ୍ୟବସ୍ଥା ପୁସ୍ତକ ପାଠ କରାଯାଉଛି, ବ୍ୟବସ୍ଥାର ବାକ୍ୟ ଶ୍ରବଣ କରନ୍ତେ ସମସ୍ତ ଲୋକ ରୋଦନ କଲେ। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କଣ କରେ? ଦେଖନ୍ତୁ, ଆମେ ମଧ୍ୟ ବାଇବଲ ପଢିବା ସମୟରେ ବେଳେ ବେଳେ ଭାବୁକ ହେଇଯାଉ, ବେଳେ ବେଳେ ଅଟୋମେଟିକ ଅଶ୍ରୁ ବାହାରି ପଡେ, କାରଣ ଆମେ ନିଜକୁ ଦେଖିପାରୁ। ତ ପବିତ୍ରତାର ଚାବିକାଠି, ଅନୁତାପର ଚାବିକାଠି, ମନ ଫେରର ଚାବିକାଠି ଏଟା କଣ ଅଟେ? ପରମେଶ୍ୱରଙ୍କ ବାକ୍ୟ ଅଟେ। ଆଜି ପର୍ଯ୍ୟନ୍ତ ଆମେ ସେ ପ୍ରକାର ପବିତ୍ର ହୀନ କାହିଁ? ଆମମାନଙ୍କ ସଭା ସମିତି ଦେଖିବେ, ଯୋଉ ପ୍ରଭୁଙ୍କ ଦାସ ମାନେ ଆସନ୍ତି, ବାକ୍ୟ କମ ପ୍ରଚାର କରନ୍ତି, ତାଙ୍କର ପାଣ୍ଡିତ୍ୟ ପ୍ରଚାର କରନ୍ତି। ତାଙ୍କର ପାଣ୍ଡିତ୍ୟକୁ, ମୋର କେତେ ଜ୍ଞାନ ଅଛି, କେବଳ ଜ୍ଞାନର ବାକ୍ୟ ଗୁଡାକ ସେମାନେ ବାଛିକି ପ୍ରଚାର କରନ୍ତି। ବଡ ବଡ ସଭା ଗୁଡାକ ଯାଇଛି, ହଜାର ହଜାର ସଂଖ୍ୟାର ଲୋକ ଆସନ୍ତି, କିନ୍ତୁ ଲୋକମାନେ ପରିବର୍ତ୍ତନ ହେଇପାରୁନାହାନ୍ତି। ସମସ୍ୟା କଣ? ସେଠି ପରିବର୍ତ୍ତନର ବାକ୍ୟ ଦିଆଯାଇନି, ମନୋପ୍ରେରଣାର ବାକ୍ୟ ଦିଆଯାଇନି, ଅନୁତାପର ଦିଆଯାଇନି, ଆହ୍ୱାନ ମଧ୍ୟ ନାହିଁ। ଲେଖାଯାଉଛି କଣ? ବାକ୍ୟ ଶ୍ରବଣ କରନ୍ତେ ଲୋକମାନେ ରୋଦନ କରିବାକୁ ଆରମ୍ଭ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କଣ ଅଟେ? ଯାକୁବ ତାର ପ୍ରଥମ ଅଧ୍ୟାୟ 23ରୁ 25 ଦେଖିବା। ଯାକୁବ ତାର ପ୍ରଥମ ଅଧ୍ୟାୟ 23ରୁ 25। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ
ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଏ, ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ। ବାକ୍ୟ କଣ ଅଟେ? ବାକ୍ୟ ଈଶ୍ୱରଙ୍କର ଦର୍ପଣ ଅଟେ। ବାକ୍ୟ କଣ ଅଟେ? ଦର୍ପଣ ଅଟେ। ତ ଏଇ ଦର୍ପଣରେ ଆମର ଚେହେରା ଦେଖାଯାଏ। କଣ ଦେଖାଯାଏ? ଆମର ନିଜର ଚେହେରା ଦେଖାଯାଏ। ବାକ୍ୟ କଣ ଅଟେ? ଈଶ୍ୱରଙ୍କର ଦର୍ପଣ ଅଟେ। ଈଶ୍ୱରଙ୍କ ଦର୍ପଣ। ସକାଳେ ଯଦି ଏଇ ଦର୍ପଣ ଆପଣ ଦେଖିବେ, ଆମ ଘର ମାନଙ୍କରେ ସବୁଆଡେ ମିରର ଥାଉଛି ଆଜିକାଲି, ସତ ନା ନାଇଁ? ବ୍ରଶ କରିବା ଜାଗାରେ ଗୋଟେ ମିରର, ଦାନ୍ତ ଦେଖି ଦେଖି ବ୍ରଶ କରାଯାଏ। ବାଥରୁମ ରେ ଗୋଟେ, ମୁଣ୍ଡ କୁଣ୍ଡେଇବା ଗୋଟେ, ବେନିଟ୍ରେ ଗୋଟେ, ତାଠୁ ଛୋଟଟା ଗୋଟେ, ମଝିଆଟା ଗୋଟେ। କେତେଜଣଙ୍କ ରୁମ ଗୁଡାକରେ ପୁରା ମିରର ଫିଟିଂ ଥାଏ। ଆପଣ ଯଦି ବଡ ବଡ ହୋଟେଲ ଯିବେ କେବଳ ମିରର ଥାଏ। ଆପଣ ଯଦି ସେଲୁନରେ ଯିବେ ଆଗ ପଛ ଦେଖିବା ପାଇଁ ମିରର ଥାଏ। କିନ୍ତୁ ବାକ୍ୟର ଦର୍ପଣ ଆମେ କେତେ ଦେଖୁ? କାରଣ ମୂଳ କଥା କଣ? ବାକ୍ୟ ଆମକୁ ଏକ୍ସପୋଜ କରିଥାଏ। ବାକ୍ୟ କଣ କରିଥାଏ? ବାକ୍ୟ ଆମକୁ ଏକ୍ସପୋଜ କରିଥାଏ, ଆମକୁ ପ୍ରକାଶ କରିଥାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛି। ଯଦି ଆପଣ ଦେଖିବେ ଏଭ୍ରି ପୁସ୍ତକ ତାର 4 ଅଧ୍ୟାୟ ତାର 12 ଆଉ 13 ପଦ। ଏଭ୍ରି 4 ଅଧ୍ୟାୟ ତାର 12 ଆଉ 13। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ମତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ, ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। କଣ ଲେଖାଯାଉଛି ଏଠି? ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ, ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ, ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ। କଣ ଲେଖାଯାଉଛି? ସୂକ୍ଷ୍ମ ବିଚାରକ। ମାନେ ବାଇବଲ ହଉଛି ଈଶ୍ୱରଙ୍କର ସ୍କାନିଂ ମେସିନ। କଣ ଅଟେ? ଈଶ୍ୱରଙ୍କର ସ୍କାନିଂ ମେସିନ। କଣ କରେ? ଆପଣଙ୍କ ଭିତର ସବୁ ବିଷୟକୁ ସ୍କାନିଂ କରିଥାଏ। ଆପଣ ଭାବନାକୁ, ଆମର ଚିନ୍ତାକୁ, ଆମର ସ୍ୱଭାବକୁ ଯାହା ଦେଖାଯାଏ ନାହିଁ, ବାକ୍ୟ କଣ କରେ? ଭିତରେ ପଶିକି ସବୁର ଲାଇଟ ଉଠାଇଥାଏ, ଫଟୋ ଉଠାଇଥାଏ। ଏଇଟା ହଉଛି ସେ ହିଡେନ୍ କ୍ୟାମେରା, ଯୋଉଟା ଭିତରେ ପଶିକି ଆପଣଙ୍କ ସବୁ ବିଷୟକୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ଟିକେ ସମୀକ୍ଷା କରି ଦେଖି ଆମେ ପରୀକ୍ଷା କରିପାରିବା। ପବିତ୍ରତାର ଚାବିକାଠି ହଉଛି ପରମେଶ୍ୱର ବାକ୍ୟ। ଆପଣ ଯଦି ଦେଖିବେ ଗୀତ 119 ତାର 11 ପଦ। ଗୀତ 119 ତାର 11। ମୁଁ ଯେବେ ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। କଣ ଲେଖାଯାଉଛି ଏଠି? ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ କରେ ନାହିଁ, ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ହୃଦୟ ଭିତରେ ବାକ୍ୟ ସଞ୍ଚିତ ଥିଲେ, ଗଚ୍ଛିତ ଥିଲେ, କଣ ହୁଏ? ପ୍ରଭୁଙ୍କ ବିରୁଦ୍ଧରେ ପାପ କରି ହୁଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କ ବାକ୍ୟ ବାଇବଲ ଦ ବୁକ୍ ଅଫ ଇନଫର୍ମେସନ ନୁହଁ, ଦ ବୁକ୍ ଅଫ ଟ୍ରାନ୍ସଫରମେସନ। କଣ କରେ? ଇନଫର୍ମେସନ ନୁହଁ, ବୁକ୍ ଅଫ ଟ୍ରାନ୍ସଫରମେସନ। ଏଟା ଆମକୁ କଣ କରେ? ଟ୍ରାନ୍ସଫର୍ମ କରିଥାଏ।
आम एमती थिलु कि जदि एठी आम साक्ष्य देवा गोटे गोटे आम विषय आम केमिति थिलु जदि जने जने कहबा एठी तार चेहरा को भी देखा इच्छा लगे लगे कि इच्छा लगे एबे जदि मु मोर असल कथा कहबी असल कथा मु किए मोर कथा किए सुनिबो आपण जदि असल कथा कहबे आपण को किए प्रार्थना करबा दब ना गीत दब से कौन बोली कहबो एमिति का जूम रे बसिबा अपेक्षा कंबल गुडे सोइतिबाटा भल बोली कहबो आपर असल रूप देखिला परे लोक कौन करती हमर पुराना जीवन जदि कहबा मु एमिति थिली सेमिति थिली कहबे बाबू और बेसी कहनी किंतु सेमिति का लोक को वाक्य कौन करिछि ट्रांसफॉर्म करिछि हालेलुया एटा होछि वाक्य रस प्रिय भाई भनी माने आम देश रे लोक केमिति बदलुछंती वाक्य द्वारा अमेरिका लोक केमिति बदली गले बाइबल को छाड़ी देले बाइबल को छाड़ी देला कौन हेले सब उत्पात हेले बाइबल तांको दरकार तांको सिनेमा दरकार तांको मद दरकार तांको व्यभिचार दरकार तांको विभिन्न पाश्चात्य लोक मान को बाहर संस्कृति दरकार भल लागला तांको कारण इस्पन को केबे देखि नांती जतरे भारतीय मान इस्पन को गाड़ी रे बसाई टाणी टाणी नउचंती देखले एटा तो बढ़िया लागुची एमान तो मठरे भी रही पारुछंती मिसिक सब रही पारुछंती एटी तो गंजेई भी खाइबा पई मिलुची एटी तो बहुत बढ़िया लागुची लोक मान को से गुडा को भल लागबा धान आउ किछि नै वाक्य अछि कि वाक्य छाड़िबा द्वारा अमेरिकार दुर्गति हिची से अमेरिका हो कि इंग्लैंड हो एबे इंग्लैंड रो पाली अछि हैला पालिकार अछि इंग्लैंड रो अछि ସେମାନେ କଣ କହୁଛନ୍ତି ଆମର କିଛି ରିଲିଜିୟନ ନାହିଁ ଆମେ ନନ୍ ରିଲିଜିୟନ ତମର ରିଲିଜିୟନ ଦେଖା ହବ ପରମେଶ୍ୱରକୁ ଛାଡିକି କିଏ ବି ଭଲ ପଡିନାହିଁ ଭଲ ପଡିଛି ନାଇଁ ଆମେ ବି ଭଲ ପଡିପାରିବା ନାଇଁ ଆଜି ମଣ୍ଡଳୀର ଦୁର୍ଗତି ଯଦି ଦେଖିବେ ବାକ୍ୟ ନାହିଁ ଆମର ପିଲାମାନଙ୍କ ଦୁର୍ଗତି ପାଠ ପଢିଛନ୍ତି ବାକ୍ୟ ନାହିଁ ବାକ୍ୟ କଣ କରେ ଆମକୁ ପବିତ୍ରତାରେ କଢେଇନି वाक्य कौन करते प्रिय भाई बने एथि पई आ सबटु बड़ कथा कोन आमे बाइबल पढु ताहा नुहे बाइबल भी हमको पढी थाए आपण बाइबल पढिबा सबरे केवल आपण बाइबल पढु नांती बाइबल भी आपण रीडिंग करूची प्रतिटी पृष्ठ रे आपण देखा जानती लागे कोन एटा मो पई एक लिखाई छी एते हजार वर्ष पूर्वे जेंति मो पई लिखाई से बाइबल रो प्रतिज्ञा को हमें क्लेम करि पारछु हमें प्रतिज्ञा तो कौन कहछु एई वर्ष रे मोर पई एई प्रतिज्ञा आसंता वर्ष मंडल रे कौन करबे प्रतिज्ञा वाक्य रखिबे नै परिवर्तन रो वाक्य रखिबे तेबे लोक परिवर्तन खाली प्रतिज्ञा मोर पे प्रतिज्ञा अछि तोर पाद जोठी पड़िबो सेटा तमरो हबो मो पई प्रतिज्ञा अछि तमे जोठी जीव प्रभु तुम संगी हेबे वेरी गुड मो पई मु जुआरे जीवी पुनी प्रभु मो संग रहिबो आमे प्रतिज्ञा गुडा जदि परिवर्तन वाक्य गुडा दिया जाई थांता एटा एई वाक्य तुम पई एई वर्ष परिवर्तन वाक्य अटे मोर प्रिय भाई भणी माने सत्य समाचार रो आज 15तम अध्याय रे आमे अध्ययन करिछु पवित्रतार चाबिकाठी कोन आमे स्पष्ट भाबरे बुझी गलु जे पवित्रतार चाबिकाठी परमेश्वर वाक्य वाक्य द्वारा ही आपण मु पवित्र हे पारे वाक्य ही हमको परिष्कृत तो राजा वाक्य शुणिले अपने वस्त्र चिरिले नेहमिया पुस्तक देखु वाक्य शुणिबार लोक रोदन करुछ वाक्य ईश्वर दर्पण अटे वाक्य हमर भीतर भाव को प्रकाश करे यदि प्रभु को विरुद्ध पाप करिवार नाही तबे कोन करबा अछि वाक्य को संचय कर रखिबा अछि आज प्रार्थना करिबा कहिबा प्रभु को प्रभु मते अनुग्रह कर आगामी दिन गुडी करे प्रभु मु आपन को वाक्य को स्थिर धार्य करिबी प्राधान्य करिबी मोर प्रिय भाई बहन मन आरो नो पाई किछि नै जदि आपनकर मंडली को पवित्र करिवार अछि वाक्य आका दरकार अछि आ किछि दरकार नै छ आमे जत्ते परामर्श देले काम देबो
ବାକ୍ୟ ବାକ୍ୟ ହିଁ ପ୍ରଭୁଙ୍କ ଦାସ ମାନଙ୍କୁ ସମ୍ମାନ ଦେବାକୁ ଶିଖାଏ। ବାକ୍ୟ ହିଁ ଘରର ପରିସ୍ଥିତିକୁ ବଦଳାଏ। ବାକ୍ୟ ହିଁ ଆପଣଙ୍କୁ ଧନବାନ କରିଥାଏ। କେମିତି ସଞ୍ଚୟ କରିବାକୁ ହବ। ପୁଅ ଝିଅ ଯଦି ସତ୍ମାର୍ଗରେ ଚାଲିବାର ଅଛି କେବଳ ବାକ୍ୟ, ଆଉ କିଛି ନାହିଁ, ଅନ୍ୟ ଉପାୟରେ ନାହିଁ। ଆମେ କଣ କରୁଛୁ ନାଇଁ, ମଣ୍ଡଳୀ ଲୋକକୁ ଟିକେ ବାନ୍ଧିକି ରଖିବା ପ୍ରୋଗ୍ରାମ କରି ନାଚ ଡିଆ ଡି କଲେ କୋଉଠି ହଉଛି। ଆମର ଯୋଉ ଖ୍ରୀଷ୍ଟମାସ ପ୍ରୋଗ୍ରାମ ସପ୍ତାହଟି ପ୍ରୋଗ୍ରାମ ଅଛି, ବାକ୍ୟ ନାହିଁ। ସବୁ ଆସୁଛନ୍ତି ନାଚୁଛନ୍ତି ସପ୍ତାହ ଯାକ, ଆହୁରି ବିଗିଡି ଯାଉଛନ୍ତି। ମାନେ ଏ 7 ଦିନର ପ୍ରୋଗ୍ରାମ କଣ, ନୂଆ ବର୍ଷରେ ବିଗିଡିବା ପାଇଁ ଗୋଟେ ପ୍ରୋଗ୍ରାମ। ସେ 7 ଦିନ ଆମେ ବାକ୍ୟ ରଖିପାରିବୁ। ଦେଖିବେ ଧୀରେ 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 ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଯଦି ନାହିଁ, ପବିତ୍ରତା ନାହିଁ। ପ୍ରଭୁଙ୍କ ଦାସ ମାନେ କାହିଁକି ପାପରେ ପତିତ ହଉଛନ୍ତି? ସେମାନେ କଣ ପ୍ରଚାର କରି ବଞ୍ଚୁଛନ୍ତି, ନିଜେ ବଞ୍ଚୁନାହାନ୍ତି। ଧୀରେ ଧୀରେ ମରି ମରି ଯାଉଛନ୍ତି। ବାକ୍ୟ ଅନ୍ୟ ପାଇଁ ପରେ, ନିଜେ ପାଇଁ ଆଗ ଆମ ପାଇଁ ଦରକାର। ଅନେକ ତ ଆତ୍ମିକ ଭାବରେ ମରିଗଲେଣି, କାହିଁକି ବାକ୍ୟ ନାହିଁ। ଆଇବ କଣ କହୁଛନ୍ତି, ମୋର ଆବଶ୍ୟକ ଆହାର ଅପେକ୍ଷା ଅଧିକ ତୁମର ବାକ୍ୟ ସଞ୍ଚୟ କରୁଛି। ଆମେ କୋଉଠି ସଞ୍ଚୟ କରିଛୁ? ଆମେ ଖାଲି ମୋର ଆକାଉଣ୍ଟରେ ପଇସା ନାହିଁ, ମୋର ଆକାଉଣ୍ଟ ଜିରୋ ଆକାଉଣ୍ଟ ହେଇଗଲାନି, ମୋର ଏଇ ଧନ୍ଦାରେ ଆମେ ପଡିଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ବାକ୍ୟ ଦରକାର, ମୋର ପୁଅକୁ ବାକ୍ୟ ଦରକାର, ମୋ ଝିଅକୁ ବାକ୍ୟ ଦରକାର। କାରଣ ବାକ୍ୟ ହିଁ ପବିତ୍ରତାର ଚାବିକାଠି ଅଟେ, ଆଉ କିଛି ନୁହେଁ। ପ୍ରିୟ ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଏ ପ୍ରସଙ୍ଗ ଗୁଡାକ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କର ଛୋଟିଆ ଛୋଟିଆ ବାଇବଲ ଷ୍ଟଡି ଗ୍ରୁପରେ ଆପଣ ପ୍ରଚାର କରିପାରିବେ। ଆପଣ ଚର୍ଚ୍ଚର ଷ୍ଟଡି ପ୍ରୋଗ୍ରାମ ଆରମ୍ଭ କରିପାରିବେ। ସେମାନଙ୍କୁ ବି ଜଣାନ୍ତୁ, ଯେପରି ଅନେକଙ୍କ ପାଖରେ ପହଞ୍ଚି ପାର। ଏଇ ଦିନ ମାନଙ୍କରେ ଲୋକମାନେ ପବିତ୍ରତା ପାଇଁ ସଂଘର୍ଷ କରୁଛନ୍ତି। କେମିତି ପବିତ୍ର ହେବା? ଫାଷ୍ଟିଂ ପ୍ରେୟାର କରୁଛନ୍ତି, ଫାଷ୍ଟିଂ ପ୍ରେୟାରରେ ପବିତ୍ର ହେଇହବନି। ବାକ୍ୟ ଦରକାର। ଅନୁତାପ କରିବା ପାଇଁ ନିଶ୍ଚୟ ଫାଷ୍ଟିଂ ପ୍ରେୟାର ସାହାଯ୍ୟ କରିପାରେ। ଆପଣ ଆଣ୍ଠୁରେ ବସି ଅନୁତାପ କରିପାରନ୍ତି, କିନ୍ତୁ ଅନୁତାପ କଲା ପରେ ବାକ୍ୟ ଦରକାର ଅଛି। ଆସୁ ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ କହୁ, ପ୍ରଭୁ ମୁଁ ବାକ୍ୟ ମଧ୍ୟ ଫେରି ଯିବା ପାଇଁ ଚାହେଁ। ବାଇବେଲ ଲଭର୍ସ ଟ୍ୟୁଟୋରିଆଲ ଉଦ୍ଦେଶ୍ୟ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ବାଇବେଲ ପଣ୍ଡିତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ବାଇବେଲ ପ୍ରେମୀ କରିବା। ବାଇବେଲ ପଣ୍ଡିତ ନୁହଁ, ବାଇବେଲ ପ୍ରେମୀ କରିବା। ତେଣୁ ଆମର ଯୋଉ ଗ୍ରୁପଟା ଅଛି, ଆମେ ତାକୁ ନାଁ ଦେଇଛୁ ବାଇବେଲ ଲଭର୍ସ କମ୍ୟୁନିଟି, ବାଇବେଲ ଲଭର୍ସ ଟ୍ୟୁଟୋରିଆଲ। ଆମେ ବାଇବେଲକୁ ପ୍ରେମ କରିବାକୁ ଶିଖିବା। ଯେତେବେଳେ ଆପଣ ବାକ୍ୟକୁ ପ୍ରେମ କରିବେ, ଆଦର କରିବେ, ଧୀରେ ଧୀରେ ଆପଣ ପବିତ୍ର ହେବା କାରଣ। ଆପଣ ଦେଖନ୍ତୁ, ପ୍ରତିଦିନ ଆପଣଙ୍କ ଜୀବନ, ଆପଣଙ୍କ ଚରିତ୍ର, ଆପଣଙ୍କ ବ୍ୟବହାର ବଦଳୁଛି। ମୁଁ ଅନେକ ସ୍ଥାନକୁ ଯାଉଛି, ଲୋକମାନଙ୍କୁ ମିଶେ, ସାକ୍ଷାତ କରି ସେମାନେ କୁହନ୍ତି, ଆଜ୍ଞା ବାକ୍ୟ ଦ୍ୱାରା ଆମେ ପରିବର୍ତ୍ତନ ହଉଛି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବାକୁ ଯିବା। Jesus, thank you Lord। ଆଜି ଗୋଟେ ସଂକଳ୍ପ ନେଇପାରିବା, ପ୍ରଭୁ ମୁଁ ଆପଣଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବା ପାଇଁ ଚାହେଁ। ପ୍ରଭୁ ମୁଁ ଆପଣଙ୍କ ବାକ୍ୟକୁ ଗୁରୁତ୍ୱ ଦେବା ପାଇଁ ଚାହେଁ। ଆଜି ଗୋଟେ ସମୟ ଅଛି, ପୁଣି ଥରେ ଆପଣ ପ୍ରଭୁଙ୍କ କତିରେ ସମର୍ପିତ ହେଇପାରିବେ। ଆପଣଙ୍କ ବାଇବଲକୁ ପୁଣି ଥରେ ପଢିପାରିବେ, ବାକ୍ୟକୁ ପୁଣି ଥରେ ପଢିପାରିବେ, ଆଉ ବାଇବଲ ନିଜ ପାଇଁ ପଢିପାରିବେ। ଆମେ ବାଇବଲ ଅନେକ ଥର ପଢୁ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ଆମେ କେବେ ପଢୁ କି? ଆଜି କହିବା, ପ୍ରଭୁ ମତେ ସାହାଯ୍ୟ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ଆମ ସମସ୍ତଙ୍କ ପାଇଁ। ପ୍ରଭୁ ଆପଣ ଆମକୁ ଗୋଟେ ସୁନ୍ଦର ସୁଯୋଗ ଦେଲେ, ପ୍ରଭୁ ଏକାଠି ବସି ଆପଣଙ୍କ ବାକ୍ୟକୁ ଅଧ୍ୟୟନ କରିବା ପାଇଁ। ପ୍ରଭୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର ଅଧ୍ୟାୟରେ ଆମେ କିପରି ପବିତ୍ର ହେଇପାରିବା, ତାର ଚାବିକାଠି କଣ, ତା ଆପଣ ଆମକୁ ଜଣାଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣ ଏତେ ପ୍ରାଞ୍ଜଳ ଭାବରେ, ଏତେ ସ୍ପଷ୍ଟ ଭାବରେ ଆପଣଙ୍କ ବାକ୍ୟରେ ଲେଖି ଦେଇଛନ୍ତି ପ୍ରଭୁ, ଯେ ଆମମାନଙ୍କୁ ବୁଝିବା ପାଇଁ ବି କଷ୍ଟ ହଉନି। ପବିତ୍ର ଆତ୍ମା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ଆମମାନଙ୍କୁ ନିୟମିତ ଭାବରେ ମାର୍ଗଦର୍ଶନ କରାଉଛନ୍ତି।
नियमित भाव में आम जीवन को सजाड़ा साहाय्य कर धन्यवाद दूची पिता मु प्रार्थना करुच्ची प्रत्येक को अनुग्रह कर प्रभु जब दिन प्रतिदिन प्रभु आप वाक्य को प्राधान्य गुरुत्व दे पारे अनुग्रह कर प्रेमी पिता परमेश्वर आपण नाम स्तुति प्रशंसा आदर महिमा गौरव जुगे जुगे धन्यवाद दूची प्रभु वाक्य द्वारा कथा प्रत्येक को आप हस्त रखिले प्रभु जो पवित्रता संघर्ष करुँच प्रार्थना करे प्रभु से दया कर साहाय्य कर अनुग्रह कर प्रभु आपण दया गुण से साहाय्य कर प्रेमिक पिता परमेश्वर आपण नाम आदर महिमा गौरव जुगे जुगे प्रभु सहित रही कह प्रार्थना शुणिल धन्यवाद दी आदर महिमा गौरव आपण को दे प्रार्थना टी मोर प्राणर प्रिय यीशु नाम मांगिले।